ପତ୍ନୀଙ୍କୁ ବାମଙ୍ଗୀ କାହିଁକି କୁହାଯାଏ ପତ୍ନୀଙ୍କୁ ବାମଙ୍ଗୀ କୁହାଯାଏ ଯାହାର ଅର୍ଥ ହେଉଛି ବାମ ଅଙ୍ଗର ଅଧିକାରୀ ସେଥିପାଇଁ ପୁରୁଷ ଶରୀରର ବାମ ଅଂଶ ଏକ ନାରୀ ବୋଲି ବିବେଚନା କରାଯାଏ ଏହା କାହିଁକି କୁହାଯାଏ ଏହାର କାରଣ ହେଉଛି ଭଗବାନ ଶିବଙ୍କ ବାମ ଅଙ୍ଗରୁ ସ୍ତ୍ରୀଙ୍କ ଉତ୍ପତ୍ତି ହୋଇଥିଲା ଯାହାର ପ୍ରତୀକ ହେଉଛି ଶିବଙ୍କ ଅର୍ଦ୍ଧନାରେଶ୍ୱର ଶରୀର ଏହି କାରଣରୁ ହସ୍ତରେଖା ବିଜ୍ଞାନର କେତେକ ପୁସ୍ତକରେ ପୁରୁଷଙ୍କ ଡାହାଣ ହାତରେ ଏବଂ ବାମ ହାତରେ ମହିଳାଙ୍କ ସ୍ଥିତି ଦେଖିବା ପାଇଁ କୁହାଯାଏ କୁହାଯାଏ ଯେ ସ୍ତ୍ରୀ ପୁରୁଷର ବାମ ପାର୍ଶ୍ୱରେ ଅଛନ୍ତି ତେଣୁ ସ୍ତ୍ରୀ ଶୋଇବା ସମୟରେ କୌଣସି ସମାବେଶରେ ସିନ୍ଦୁର ଦାନ ଆଶୀର୍ବାଦ ଗ୍ରହଣ ଏବଂ ଖାଇବା ସମୟରେ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ରହିବା ଉଚିତ ଏହା କଲେ ଶୁଭ ଫଳାଫଳ ମିଳିଥାଏ বিশ্বাস তর্ক হেউচি যে পত্নী স্বামীর ডাণ কিংবা বাম পার্শ্বরে বসবা এ মাতা পছরে তর্ক থাকে সাংসারিক কার্যের পত্নী স্বামীক বাম পার্শ্বর বসি থাকে কারণ এই কাজ স্ত্রী প্রধান কার্য বলে যায়। যজ্ঞ কন্যাদান বিবাহ এই সমস্ত কাজ পার্লৌকিক এবং পুরুষ ভাবৰে বিবেচনা করা যায় ସେଥିପାଇଁ ଏହି ରୀତିନୀତିରେ ସ୍ୱାମୀମାନେ ବସିବାର ନିୟମ ଥାଏ ପତ୍ନୀ ଥିଲେ ସ୍ୱାମୀଙ୍କ ଜୀବନ ପୂର୍ଣ୍ଣ ହୁଏ ସେ ସ୍ୱାମୀଙ୍କ ସମୃଦ୍ଧ ପ୍ରଦାନ କରନ୍ତି ତାଙ୍କ ପରିବାରର ଯତ୍ନ ନିଅନ୍ତି ଏବଂ ତାଙ୍କୁ ସମସ୍ତ ସୁଖ ପ୍ରଦାନ କରନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସମଗ୍ର ବିଶ୍ୱ ହିନ୍ଦୁରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ ଧର୍ମର ପ୍ରସିଦ୍ଧ ଶାସ୍ତ୍ର ମହାଭାରତରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବିଷୟରେ ଅନେକ କଥା କୁହାଯାଇଛି পিতামহ ক যে পত্নী সর্বদা খুশি রহাওয়া উচিত কারণ তাঁর মাধ্যমে বংশবৃদ্ধি হুয়ে সে হচ্ছেন লক্ষ্মী এবং যদি লক্ষ্মী খুশি হুঁতো তেমন ঘরে সুখ আসে এ ব্যতীত অনেক ধার্মিক গ্রন্থগুলো পত্নীক গুণ বিষয় বিস্তৃত ভাবে বর্ণনা করছেন এ ব্যতীত পত্নী স্বামীক অর্ধাঙ্গিনী যায়, অর্থাৎ পত্নী স্বামী শরীরর অধা অঙ্গ বলে যায়। যা অনুযায়ী স্বামী পত্নী বিনা আও পত্নী স্বামী বিনা সম্পূর্ণ নুহতি আজের পোস্ট এত সমপ্ত হল আশা করছি আজর পোস্ট আপনার ভাল লাগি যদি ভাল লাগি প্লিজ গোটে লাইক দিয়ে দেবে সবসক্রাইব যদি করে প্লিজ করে নেবে বহুত বহু ধন্যবাদ নমস্কার